ଶାନ୍ତ, ସରଳ, ଭଦ୍ର ମଣିଷର ମୁଖା ତଳେ ଲୁଚିଥିଲା ଆଉ ଗୋଟେ ମଣିଷ, ଯାହାକୁ ଦେଖି କେହି ବି ବୁଝିପାରିବେନି ସେ ମନ୍ତ୍ରୀ ନବ ଦାସକୁ ମାରିଦେବ। ଆମେ କହୁଛୁ ସେଇ ଗୋପାଳ ଦାସର କଥା। ଆଗରୁ ନବ ଦାସଙ୍କ ପିଛା କରୁଥିଲା କି ଗୋପାଳ? ନବ ଦାସ ଯୁଆଡ଼େ ଯାଉଥିଲେ, ଗୋପାଳ ବି ସିଆଡ଼େ ଯାଉଥିଲା। କଣ ମନ୍ତ୍ରୀଙ୍କୁ ମାରିବା ପାଇଁ ସୁଯୋଗ ଉଣ୍ଡୁଥିଲା କି ଗୋପାଳ? ଏବେ ଗୋପାଳ ନବ ଦାସଙ୍କ ପାଖାପାଖି ରହୁଥିବାର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା ହେଉଛି। ଗତ 29 ତାରିଖ ଦିନ ବ୍ରଜରାଜନଗର ଗାନ୍ଧୀ ଛକରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ। ସ୍ୱାଗତ ସମ୍ବର୍ଦ୍ଧନା ସହ କାରରୁ ଓହ୍ଲାଇବା ବେଳେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଦେଇଥିଲେ ଏଏସ୍ଆଇ ଗୋପାଳ ଦାସ। ପରେ ଚିକିତ୍ସାଧୀନ ଅବସ୍ଥାରେ ମନ୍ତ୍ରୀଙ୍କ ମୃତ୍ୟୁ ଘଟିଥିଲା। ହେଲେ ଆଗରୁ ବି ଅନେକ କାର୍ଯ୍ୟକ୍ରମରେ ମନ୍ତ୍ରୀ ନବ ଦାସଙ୍କ ପାଖାପାଖି ଗୋପାଳ ଦାସ ରହୁଥିବାର ଫଟୋ ନଜରକୁ ଆସିଛି। ହେଲେ ସେତେବେଳେ କେହି ଏପରି କଳ୍ପନା ମଧ୍ୟ କରିନଥିବେ, ମନ୍ତ୍ରୀଙ୍କ ପାଖାପାଖି ରହୁଥିବା ଏଏସ୍ଆଇ ଦିନେ ମନ୍ତ୍ରୀ ନବ ଦାସଙ୍କୁ ହିଁ ଗୁଳି କରି ହତ୍ୟା କରିଦେବ। ନା ଆଗରୁ ଗୋପାଳକୁ ନେଇ କାହାର ସନ୍ଦେହ ଥିଲା, ନା କେହି ଭାବିଥିଲେ ଶାନ୍ତ, ସରଳ, ଭଦ୍ର ଗୋପାଳର ଖୋଳପା ଭିତରେ ଲୁଚି ରହିଛି ଆଉ ଗୋଟିଏ ମଣିଷ। ଏବେ ଗୋପାଳକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଆଗରୁ କାଳେ ମନ୍ତ୍ରୀ ନବ ଦାସଙ୍କୁ ମାରିବା ପାଇଁ ଗୋପାଳ ପାଞ୍ଚ ପାଞ୍ଚ ଥର ମର୍ଡର ପ୍ଲାନିଂ କରିଥିଲେ। Bureau report, first Odisha.